ଗୋଟିଏ ଦୁର୍ଘଟଣା ଭାଙ୍ଗିଦେଲା ସମ୍ପୂର୍ଣ୍ଣ ପରିବାରର ସ୍ୱପ୍ନ। ଏବେ ଛଅ ପ୍ରାଣୀର କୁଟୁମ୍ବଙ୍କ ପାଇଁ ଦୁଇ ଓଳି ଭାତ ହେଉଛି ସାତ ସପନ। ଏମିତି ଏକ ଦୁଃଖଦପୂର୍ଣ୍ଣ ଘଟଣା ଦେଖିବାକୁ ମିଳିଛି ଭଣ୍ଡାରୀ ପୋଖରୀ ବ୍ଲକ ନିର୍ଗୁଣ୍ଡି ପଞ୍ଚାୟତ ଧାମନଗର ଛକଠାରେ। ସେଠାରେ ଅନେକ ବର୍ଷ ସ୍ଥାୟୀ ଭାବେ ବସବାସ କରିଆସୁଥିବା ଲକ୍ଷ୍ମଣ ମୁର୍ମୁଙ୍କ ପରିବାର ଉପରେ ଦୀର୍ଘଦିନ ହେଲା ଦୁଃଖର କଳାବାଦଲ ଛାଇଯାଇଛି। ପରିବାର କହିଲେ ପୁଅ ମାନସ ସିଂ ମୁର୍ମୁଙ୍କ ସହିତ ତାଙ୍କ ବୋହୂ ବାସନ୍ତୀ ମୁର୍ମୁ ଓ ନାତି ନାତୁଣୀ ଚାରିଜଣଙ୍କୁ ନେଇ ଅଭାବୀ ସଂସାର ହସଖୁସିରେ ଚାଲିଥିଲା। ଅଟୋ ଚଲା ଚଲା ଭିତରେ ଅଟୋ ହଠାତ୍ ଗୋଟେ ଘାଲରେ ପଡ଼ି ପଲଟି ଗଲା, ମେରୁଦଣ୍ଡ ମାଡ଼ ହୋଇଗଲା। କଟକୁ ମେଡ଼ିକାଲରେ ରହିଲି ତିନି ଅଢ଼େଇଶ ମାସ, ଆଉ ପରିବାରକୁ ପୋଷି ପାରୁନି, ଛୁଆ ପିଲା ଉପାସ ରହୁଛନ୍ତି, ଆଉ ପିଲା ପାଠ ପଢ଼ା ଆଉ ଧା ହୋଇଗଲାଣି। ତାଙ୍କର ମେଟ୍ରିକ୍ ଫେଟ୍ରିକ୍ ପଢ଼ୁଥିଲେ ତ ଆଡ଼ମିସନ୍ କରିପାରିଲେନି କିଛି ନାହିଁ, ଏମିତି ସବୁ ଅସୁବିଧା। ଏବଂ ପଇସା 25,000 ଖଣ୍ଡେ ଖର୍ଚ୍ଚ ହେଲାଣି, ଆଉ ପଇସା ଅଭାବ, ଆମେ ବି ଠିକ୍ ସେ ପାଠ ପଢ଼ିପାରିଲୁ। କେତେ ଦିନ ହେଲା ବାପାଙ୍କର ଆକ୍ସିଡେଣ୍ଟ ହେଲାଣି? ହେଇଗଲାଣି ଡେଥ୍। ବିପିଏଲ୍ ଚାଉଳ ମିଳୁଛି ବୋଲି ଖାଇପାରୁଛୁ, ନହେଲେ ନାହିଁ। ବାପାଙ୍କର ତ ଏମିତି ସେଇ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳନ୍ତା ତି ଭଲ ହୁଅନ୍ତା। ଗତ ଆଠ ମାସ ପୂର୍ବରୁ ମାନସିକ ବିକୃତ ଯୋଗୁଁ ବୋହୁ କେଉଁଆଡ଼େ ଚାଲିଗଲା। ପରେ ଘରର ଏକମାତ୍ର ରୋଜଗାରିଆ ପୁଅ ମାନସ ସିଂ ବୁଢ଼ା ବାପା ଲକ୍ଷ୍ମଣଙ୍କ ସହିତ ଚାରି ଛୁଆକୁ ନେଇ କଷ୍ଟରେ ସଂସାର ଚଲାଉଥିଲା। ହେଲେ ତିନି ମାସ ପୂର୍ବରୁ ଏକ ସଡ଼କ ଦୁର୍ଘଟଣାରେ ପରିବାରର ଏକମାତ୍ର ରୋଜଗାରିଆ ସକ୍ଷମ ପୁଅ ମାନସ ସିଂ ଗୁରୁତର ଆହତ ହୋଇଥିଲେ। ଛଅ ପ୍ରାଣୀଙ୍କ ଉପରେ ସତେ ଯେମିତି ଦୁଃଖର କଳାବାଦଲ ମାଡ଼ି ଆସିଥିଲା। ସ୍ଥାନୀୟ ଲୋକଙ୍କ ଅନୁକମ୍ପାମୂଳକ ସହାୟତା ଯୋଗୁଁ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ମାନସ ସିଂ କଟକ ମେଡ଼ିକାଲରୁ ଜୀବନ ପାଇ ଫେରିଥିଲେ। ହେଲେ ସେ ସମ୍ପୂର୍ଣ୍ଣ ଅଚଳ ହୋଇଯାଇଛନ୍ତି। ତାଙ୍କ ମେରୁଦଣ୍ଡ ହାଡ଼ ସହିତ ଶରୀରର ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପ୍ରତ୍ୟଙ୍ଗ ଆଉ କାର୍ଯ୍ୟକ୍ଷମ ହେଉନାହିଁ। ସେ ତ ଆକ୍ସିଡେଣ୍ଟ ହେଲା, କଟକରେ ତିନି ମାସ ହେଲା ରହିଥିଲେ, ଏଇ ଦୁଇ ତିନି ଦେଇ ଆସିଛନ୍ତି। ସେ ରହିକି ସେ କିଛି ତ ତାଙ୍କର କାମ କରିପାରିବେନି। ସରକାର ତ ଏତିକି କରୁଛୁ ଯେ ସହାୟତା ଆମକୁ କରନ୍ତୁ, ଯାହା ବିପିଏଲ୍ ଚାଉଳ ମିଳୁଛି ସେତିକିରେ ଆମେ ଚଳୁଛୁ। ମୁଁ ବି ଆମେ ଚାରି ଭାଇ ଭଉଣୀ ମେଟ୍ରିକ୍ ପାସ୍ କରି ଘରେ ବସିଛି। ତାଙ୍କର ଏକ ଅଟୋ ଚଲେଇ ତାଙ୍କ ପରିବାର ଛଅ ପ୍ରାଣୀ କୁଟୁମ୍ବ ସିଏ ପୋଷୁଥିଲେ। ଏକ ଦୁର୍ଘଟଣାରେ ସେ ବର୍ତ୍ତମାନ ଅଚଳ ଅବସ୍ଥାରେ ଘରେ ପଡ଼ି ରହିଛନ୍ତି। ତାଙ୍କର ଚାରୋଟି ପିଲା, ଦୁଇ ପୁଅ ଦୁଇ ଝିଅ, ସେମାନେ ସବୁ ସ୍କୁଲରେ ପଢ଼ୁଛନ୍ତି, ଆଉ ବୟସ୍କ ବାପା ପାଖାପାଖି 70 ବର୍ଷରୁ ଉର୍ଦ୍ଧ ହେବ ତାଙ୍କ ବୟସ, ସେ ବି ଘରେ ଅଛନ୍ତି। ତାଙ୍କ ଉପରେ ତାଙ୍କ ପରିବାର ସମ୍ପୂର୍ଣ୍ଣ ନିର୍ଭର କରୁଥିଲା, ସେମାନେ ଚଳୁଥିଲେ। ମୁଁ ଆଶା କରିବି ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ଏଥିପ୍ରତି ଦୃଷ୍ଟି ଦେବେ। ତାଙ୍କର ଚିକିତ୍ସାଠୁ ଆରମ୍ଭ କରି ତାଙ୍କ ପିଲାମାନେ କିପରି ପାଠ ପଢ଼ିବେ, ସମସ୍ତେ ଏଠି ସ୍ଥାନୀୟ ଲୋକ ପ୍ରତିନିଧିଠୁ ଆରମ୍ଭ କରି ସମସ୍ତେ ଯଦି ଦୃଷ୍ଟି ଦେବେ, ନିହାତି ସେ ପୁଣି ସକ୍ଷମ ହୋଇ ତାଙ୍କ ଘର ଚଳିବ। ବଡ଼ ଝିଅ ଯମୁନା ମୁର୍ମୁ ଚଳିତ ବର୍ଷ ମେଟ୍ରିକ୍ ପାସ୍ କରିଥିଲେ ସୁଦ୍ଧା, ଇଚ୍ଛା ଥିଲେ ସୁଦ୍ଧା ବାପାଙ୍କ ଏଭଳି ଅବସ୍ଥା ଦେଖି ଆଉ ପାଠ ପଢ଼ିପାରୁନାହିଁ। ସତେ ଯେମିତି ତାର ସ୍ୱପ୍ନ ଏଇଠୁ ଅଟକି ଯାଇଛି। ଦୁର୍ଘଟଣା ପରେ ନା ମିଳିଛି ପୁଅଙ୍କ ପାଇଁ ସରକାରୀ ସହାୟତା, ନା ମିଳିଛି ଶିକ୍ଷା କ୍ଷେତ୍ରରେ ପିଲାଙ୍କୁ ଗରିବୀ ପ୍ରୋତ୍ସାହନ ରାଶି। ତେଣୁ ଦୁଃଖ କଷ୍ଟ ସହିତ ସଂଘର୍ଷ କରି ବଞ୍ଚୁଥିବା ଏହି ପରିବାର ପ୍ରତି ଜିଲ୍ଲା ପ୍ରଶାସନ ସମେତ ଜନପ୍ରତିନିଧି ଓ ବ୍ଲକ ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ତେବେ ଏହି ପରିବାରକୁ ଯଦି କେହି ସାହାଯ୍ୟ କରିବାକୁ ଚାହୁଁଥିବେ, ତାହେଲେ ତଳେ ଦିଆଯାଇଥିବା ଏହି ଏକାଉଣ୍ଟ ନମ୍ବରରେ ଯୋଗାଯୋଗ କରି ସହାୟତା କରିପାରିବେ। ଯୋଗାଯୋଗ ମୋବାଇଲ ନମ୍ବର 6370291779, ଆକାଉଣ୍ଟ ନମ୍ବର 4135300600157, IFSC କୋଡ଼ IOBA IRO GBOI। ଭଦ୍ରକ ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।